ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ତୁଳା ରାଶି ଉପରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ମାନସିକ ଅଶାନ୍ତି ଲକ୍ଷ୍ୟ କରିବେ। ପରିବାରରେ କୌଣସି କଥାକୁ ନେଇକି ଅଶାନ୍ତି ବଢ଼ିବ। ଶାରୀରିକ ସୁସ୍ଥତା ମଧ୍ୟ ଲକ୍ଷ୍ୟ କରିବେ ନାହିଁ। ସ୍ୱାସ୍ଥ୍ୟ ଅଚାନକ ଖରାପ ହେବ। କର୍ମକ୍ଷେତ୍ରରେ ଅଧିକା ପରିଶ୍ରମ ତୁଳନାରେ ସଫଳତା ବହୁତ କମ୍ ଆକାରରେ ପ୍ରାପ୍ତ କରିବେ। ଦୀର୍ଘ ଦିନର ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହେବ ଏବଂ କିଛି ନିଜ ପାଇଁ ପରିବାର ପାଇଁ ନୂଆ କରିବା ପାଇଁ ମଧ୍ୟ ଚେଷ୍ଟା ଚିନ୍ତା କରିବେ। ଆର୍ଥିକ ଉନ୍ନତି ମଧ୍ୟ ଲାଭ କରିବେ। ପ୍ରତିକାର କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଂ ତ୍ର୍ୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୋଗ ବିବବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆଜି 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣ ପାଇଁ ଧଳା। ଆଜିର ଶୁଭ ସଂଖ୍ୟା 8। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଅନ୍ୟକୁ ସାହାଯ୍ୟ କରି ସୁନାମ ଅର୍ଜନ କରିବେ। ନିଜର ମନୋରଞ୍ଜନ ପାଇଁ ମଧ୍ୟ ଯାତ୍ରା କରିବାର ଯୋଗ ଲକ୍ଷ୍ୟ କରିବେ। କିନ୍ତୁ ନିଜର କିଛି ଡିସିସନ୍ ନିର୍ଣ୍ଣୟ କାରଣରୁ ସମସ୍ୟା ଭିତରକୁ ମଧ୍ୟ ଟାଣି ହେଇ ଆସିବେ ଏବଂ ଅନ୍ୟକୁ ସହଜରେ ବିଶ୍ୱାସ କରି ଅତ୍ୟଧିକ କ୍ଷତି ମଧ୍ୟ ସହିବାକୁ ପଡ଼ିବ। ପାରିବାରିକ ଶାନ୍ତି ଏବଂ କର୍ମକ୍ଷେତ୍ର ମଧ୍ୟ ଉନ୍ନତି ଲାଭ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ। ସନ୍ତାନ ସୁଖ ପ୍ରାପ୍ତ ହେବ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ମଧ୍ୟ ଅବସର ପ୍ରାପ୍ତ କରିବେ। କିନ୍ତୁ ଆଜି ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆକସ୍ମିକ କିଛି ଘଟଣା ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ଆଜି ପ୍ରତିକାର କରନ୍ତୁ ବଜରଙ୍ଗ ବାଣକୁ ସକାଳ ସନ୍ଧ୍ୟା ପାଠ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 7। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ଧନୁରାଶି ଉପରେ। ଧନୁରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ନିଜର ଉପସ୍ଥିତ ବୁଦ୍ଧି ଏବଂ ପରିଶ୍ରମ ବଳରେ ଅତ୍ୟଧିକ ଧନ ପ୍ରାପ୍ତି କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ମଧ୍ୟ କରିବେ। ଶିକ୍ଷା ପାଇଁ ବିଦେଶ ଗସ୍ତ କରିବାର ମଧ୍ୟ ଯୋଗ ରହୁଛି। ଅନ୍ୟକୁ ଦାନ ଧର୍ମ କରି ସମ୍ମାନିତ ହେବେ ଏବଂ ଆଜି ମାନସିକ ସ୍ତରରେ ଆପଣ ସୁସ୍ଥ ରହିବେ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ବଢ଼ିବ। କୌଣସି ମାଙ୍ଗଳିକ କର୍ମ ମଧ୍ୟ ଘରେ ଅନୁଷ୍ଠିତ ହେବ। ଦୀର୍ଘ ଦିନର କାର୍ଯ୍ୟକୁ ସମାପନ କରିବେ ଆଜି। ପୈତୃକ ସମ୍ପତ୍ତିରେ ବାଦବିବାଦ ଲାଗି ରହିବ। ଦୀର୍ଘ ଦିନ ଧରି କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଆଜି ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଉତ୍ତମ ରହିବ ଆପଣଙ୍କ ପାଇଁ। ଆଜି ପ୍ରତିକାର କରନ୍ତୁ ଓଂ ବକ୍ରତୁଣ୍ଡାୟ ହୋଂ ପଟ୍ଟମ ଗଣେଶଙ୍କ ବୀଜ ମନ୍ତ୍ର ସକାଳ ସନ୍ଧ୍ୟା ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଆଜିର ଶୁଭ ସଂଖ୍ୟା 1। ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ନିଜର ବୁଦ୍ଧି ଏବଂ ପ୍ରୟାସ ବଳରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଧନ ଲାଭ ଏବଂ ଧନ ସଞ୍ଚୟର ମଧ୍ୟ ଉତ୍ତମ ଯୋଗ ଲକ୍ଷ୍ୟ କରିବେ। ବଡ଼ମାନଙ୍କର ସାହାଯ୍ୟ ସହଯୋଗ ଲାଭ କରିବେ ଏବଂ ଦୀର୍ଘ ଦିନର ସ୍ୱପ୍ନକୁ ମଧ୍ୟ ସାକାର କରିବାର ଯୋଗ ଆଜି ଲକ୍ଷ୍ୟ କରିବେ। ବହୁଦିନର ପରିଶ୍ରମକୁ ରେ ସଫଳତା ମଧ୍ୟ ମିଳିବ ଏବଂ ନୂତନ ବ୍ୟାପାର ପ୍ରାରମ୍ଭ କରିବାର ଆଜି ଉତ୍ତମ ଯୋଗ ରହୁଛି। କିନ୍ତୁ ବ୍ୟାପାର ଆଜି ଅଧିକ ଅର୍ଥ ଲଗାନ୍ତୁ ନାହିଁ। ଆଜି ନିଜ ନାମରେ କିଛି ସମ୍ପତ୍ତି କିଣିବା ପାଇଁ ଉତ୍ତମ ଦିନ ରହିବ। କିନ୍ତୁ ପୈତୃକ ସମ୍ପତ୍ତିର ସମସ୍ୟା ମଧ୍ୟ ଲାଗି ରହିବ। ଘରେ କୌଣସି ମାଙ୍ଗଳିକ କର୍ମ କରିବା ପାଇଁ ବିଳମ୍ବ ମଧ୍ୟ ଲକ୍ଷ୍ୟ କରିବେ। ଆଜି ପ୍ରତିକାର କରନ୍ତୁ ହନୁମାନ ଚାଳିଶାକୁ ସକାଳ ସନ୍ଧ୍ୟା 3 ଥର ପାଠ କରନ୍ତୁ। ଆଜିର ଶୁଭ ରଙ୍ଗ ବାଇଗଣୀ। ଆଜିର ଶୁଭ ସଂଖ୍ୟା 1। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ ଏବଂ ଆଜି ମାନସିକ ସ୍ତରରେ ମଧ୍ୟ ଖୁସି ରହିବେ ଏବଂ ଯେଉଁ କାର୍ଯ୍ୟକୁ ପ୍ରୟାସ କରିବେ ଶୀଘ୍ର ସଫଳତା ଆପଣଙ୍କୁ ମିଳିବ। ଭାଗ୍ୟ ବଳରେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବେ। ପିତାଙ୍କ ସାହାଯ୍ୟ ସହଯୋଗ ଆଶୀର୍ବାଦ ମଧ୍ୟ ମିଳିବ ଏବଂ କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ଆଜି ଯୋଗ ଲକ୍ଷ୍ୟ କରିବେ ଏବଂ ବଡ଼ମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ସନ୍ତାନ ସୁଖ ପ୍ରାପ୍ତ କରିବେ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ସମାଜ କଲ୍ୟାଣ କାର୍ଯ୍ୟରେ ଇଚ୍ଛା ବଢ଼ିବ। ସାମାଜିକ ଗତିବିଧିରେ ମଧ୍ୟ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ଲାଭ କରିବେ। ପ୍ରତିକାର କରନ୍ତୁ ଦେବୀ ମନ୍ଦିରରେ ପ୍ରାତଃ ସମୟରେ ଦର୍ଶନ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 2। ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ବହୁମୂଲ୍ୟ ଉପହାର ଆଜି ପ୍ରାପ୍ତ କରିବେ।
दीर्घ दिन बंधु सहित साक्षात करिवार जोग रहुचि। बंधुंकर आर्थिक साहाज्य सहानुभूतिर मध्य जोग लक्ष्य करिवे। शिक्षा क्षेत्र में उत्तरतर उन्नति करिवे। शिक्षा पाई प्रयास करथुवा कार्य प्रतियोगिता परीक्षा रे विशेषकर पिला माने उन्नति करिवे। नूतन कर्म प्राप्ति मध्य अवसर प्राप्त करिवे। जीवन में किसी बड़ धरण कार्य समापन करिवार आज उत्तम जोग रहिबो। कर्म क्षेत्र में उत्तम वातावरण लक्ष्य करिवे। उन्नति पदोन्नति आज रहिबो। आज शारीरिक मानसिक स्तर में आपण सुस्थ रहिबे। कौनसी कथा को लेकिन परिवार समस्या मध्य बढ़िबो। प्रतिकार करंतु। शिवलिंग में कंचा क्षीर चढ़ातु महामृत्युंजय मंत्र रे। एवं सतीशटी बेलपत्र सतीशटी मंदार मध्य चढ़ातु। ओं त्र्यंबकम् जदामहे सुगंधिं पुष्टिवर्धनम् उर्वारुक विभवंदनात् मृत्युर्मुख्यमामृतात्। ए मंत्र को सकाळ संध्या सतीश थर मध्य जप करंतु। आज शुभ रंग धळा। आज शुभ संख्या 5।